ନମସ୍କାର, ଜୟ ଜଗନ୍ନାଥ। ୱିଣ୍ଟର ଡେରେ ପୁରା ପରିବା ମାର୍କେଟ ପୁରା ଭରା ଭରା ରହିଥାଏ ଆଉ ସବୁ ଭେରାଇଟିର ପରିବା ଆଉ ସବୁ ପ୍ରକାରର ଶାଗ ଏଇ ୱିଣ୍ଟର ଡେରେ ମିଳିଯାଏ। ଆଉ ତାହେଲେ ଆମେ ବି କ'ଣ ପାଇଁ ୱିଣ୍ଟର ଡେର ମଜା ନ ନେବା? ଆଜିର ରେସିପି ହେଉଛି ପାଲକ ପନିର। ଫାଷ୍ଟ ପାଳଙ୍ଗ ଶାଗକୁ ଭଲସେ କାଟିକି ଧୋଇ ଧାଇ ଦେବେ। ଗୋଟେ କଡ଼େଇରେ ପାଣି ଅଳ୍ପ ଦେଇକି ସେଥିରେ ପାଳଙ୍ଗ ଶାଗକୁ ଅଳ୍ପ ଟିକେ ଲୁଣ ଦେଇକିରି ବଏଲ୍ କରିଦେବେ। ସେଥିରେ ଆପଣ ଯେତିକି ତରକାରୀ କରିବାର ଅଛି, ସେତିକିର ଏମାଉଣ୍ଟର ଟମାଟୋ ଦେବେ। ମୁଁ ଯେତିକି କରିଛି, ସେତିକିରେ ଗୋଟେ ଟମାଟୋ ହେଇଯିବ। ମୁଁ ସେଇ ଟମାଟୋ ବି ସେଥିରେ ବଏଲ୍ କରିଦେଇଛି ଆଉ ଗ୍ରାଇଣ୍ଡିଙ୍ଗ କରିଦେଇଛି। ଏପଟେ ପନିରକୁ ପିସ୍ ପିସ୍ କରିକି କାଟି ଦେଇଛି। ଆଉ ଗୋଟେ କଡ଼େଇରେ ସୋରିଷ ତେଲ 2 ଚାମଚ ନେଇଛି। ସେଥିରେ ଅଦା, ରସୁଣ, ଜିରା, ଧନିଆ, ଗୁଜୁରାତି, ଡାଲଚିନି, ଲବଙ୍ଗ, ପିଆଜ ଏସବୁକୁ ପେଷ୍ଟ କରିକି ମୁଁ ରଖିଥିଲି। ସେଇ ପେଷ୍ଟରୁ 2 ଚାମଚ ଦେଇକି ଲୁଣ ସ୍ୱାଦ ଅନୁସାରେ, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ପକାଇ ଭଲସେ ମସଲାକୁ କଷିବେ। କଷି ସାରିଲା ପରେ ସେ ପାଳଙ୍ଗ ଶାଗର ପେଷ୍ଟକୁ ପକାଇବେ। ଭଲସେ ଫୁଟି ସାରିଲା ପରେ ପନିରକୁ କାଟି ରଖିଥିବେ ଯେଉଁ, ପନିରକୁ ପକାଇଦେବେ। ପୁରା ଧିମା ଆଞ୍ଚରେ ତାକୁ କଷିବାକୁ ଦେବେ। ପୁରା ଗ୍ରେଭି ହେଇସାରିଲା ପରେ ସେଥିରେ ଗୋଟେ ଚାମଚ ବଟର୍ ପକାଇଦେବେ। ତାପରେ ରୁଟି ସହିତ ହେଉ କିମ୍ବା ଭାତ ସହିତ ହେଉ, ପରସି ଦେବେ। ଆଉ ଆପଣମାନେ ଜାଣିଛନ୍ତି, ପାଳଙ୍ଗ ଶାଗରେ ପ୍ରଚୁର ପରିମାଣରେ ପ୍ରୋଟିନ୍ ଥାଏ ଆଉ ରକ୍ତହୀନତାକୁ ବି ଇଏ ଦୂର କରିଥାଏ। ରହିଲି, ନମସ୍କାର।